ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୋତେ ଆଜି ମିଳିଗଲା ଚୁନା ମାଛ। ମୁଁ ନଦୀରୁ ଚୁନା ମାଛ ପାଇଯାଇଛି। ମା ରୋଷେଇ କରିବେ, ଦେଖିବା ଆସନ୍ତୁ। ଫ୍ରେଶ୍ ମାଛ ପୁରା। ଆଉ ଚୁନା ମାଛ ମୋର ଫେବୃଆରୀ ନାଇଁ, ଫେଭରାଇଟ୍, ସରି। ରେଡ଼ି, ମୋ ମା ରେଡ଼ି କରୁଛନ୍ତି। ଆମେ ମୋ ସ୍ତ୍ରୀ ତାଙ୍କୁ ସହଯୋଗ କରିବେ। ପୁରା ରେଡ଼ି ଚୁନା ମାଛ, ମୋର ଫେଭରାଇଟ୍ ଆଉ ଫେବୃଆରୀ କହିବା, ଯାହା କହିପାରିବା। ତ ସାଙ୍ଗମାନେ, ଆପଣ ଏ ଚୁଲିକି ଦେଖୁଛନ୍ତି? ଏ ଚୁଲି ଭାରି ଟାଣ ଚୁଲି। ଏ ସିମେଣ୍ଟ ଟଗାରାରେ ବନା ହେଇଛି, ସିମେଣ୍ଟରେ ଚୁଲିଟା। ବଢ଼ିଆ ଚୁଲି। ଆଉ ବୟସ କେତେ କହିପାରିବିନି, କିନ୍ତୁ ବଢ଼ିଆ କାମ ଦେଖୁଛନ୍ତି ଚୁଲି। ବର୍ଷା ହେଲେ କିଛି ନାହିଁ, ଟେକି ନେଇକି ଯିବେ, ଘରେ ରୋଷେଇ କରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ। ମାଛ ଭଜା ରେଡ଼ି ହେଇଗଲାଣି, ଆଉ ରହି ହେଉନି। ରେଡ଼ି ରେଡ଼ି ତ ମୁଁ ଖାଇବି। 7 ପିସ୍ ମାଛ, 2ଟା କଞ୍ଚା ଲଙ୍କା ଭିତରକୁ ପୁରେଇ ଦେଇକି ମୋ ଡ୍ୟୁଟି ପଳେଇବି। ମା ରେଡ଼ି କରିଦେଲେଣି। ଡୁପ୍ଲିକେଟ୍ ସୋଲ ତୁ ଖାଇବେ। ଓ ବିୟୁଟିଫୁଲ୍! କଞ୍ଚା ଲଙ୍କା, ଲେମ୍ବୁ ଏଇ ଏମିତି ପାଗ କରିଦେବେ, ମାଛ ଟିକେ, ଭାତ ଖାଇଦେବେ। ଓ ରେଡ଼ି, ଭାରି ଟେଷ୍ଟି। ହାଏ, ରେଡ଼ି ତ। ମୋ ବଡ଼ ଝିଅ ବସିଛି। ଏଇ ସାନ ଝିଅ ଦେଖନ୍ତୁ, ସିଏ ଗୋଟେ ଅନଲାଇନ୍ କ୍ଲାସ୍ କରୁଛି, ମାନେ ମୋବାଇଲ୍ ଧରି ଦେଖୁଛି ମୁଣ୍ଡରେ ହାତ ଦେଇକି। ଫେରେ ତାକୁ ଡାକିଲେ ଖାଇବାକୁ ସେ ଆସୁନି। ବଡ଼ ଝିଅ ଟିକେ ପରେ ମୁଁ ଖାଉଛି। ହେଇ ଦେଖୁନାହାନ୍ତି କେମିତି ମୋବାଇଲ୍ ଧରି ବସିଛି। ଭଲ ଟେଷ୍ଟି ଲାଗୁଛି। ଆପଣମାନେ ଚୁନା ମାଛ ଖାଆନ୍ତୁ, ଦେହର ରୋଗ ଭଲ କରନ୍ତୁ, ବହୁତ ଭଲ ଦେହକୁ। ରେଡ଼ି ତ।